ହଁ ପିଲା ସମସ୍ତେ ଜଣେ ପଳେଇ ଆସ, ସମସ୍ତେ ଯେନ୍ ମାନେ ଅଛ ବାହାରେ ପଳେଇ ଆସ। ଆଜି ଗୋଟେ ଲକ୍ଷ୍ୟ ରଖ, ବଡ଼ ହେଲେ ମୁଁ ଶିକ୍ଷକ ହେମି କି ଓକିଲ ହେମି କି ଡାକ୍ତର ହେମି, ଗୋଟେ ଲକ୍ଷ୍ୟଟେ ରଖ ଆଉ ସେଇ ହିସାବରେ ପଢ଼। ହଁ ହଁ ସ୍କୁଲର ନାଁ ହଉଛେ କ'ଣ? ହଁ ଗାର୍ଲସ ସ୍କୁଲ, ଠିକ ଅଛି। ପ୍ରତ୍ୟେକ ଦିନ ଧ୍ୟାନ ଅଭ୍ୟାସ କରବ। ହଁ ଟିକେ ପିଲାଙ୍କୁ ଗାଇଡ଼ କରିଦେବ। କଥା ନାହିଁ କଥା ନାହିଁ, ପିଲେ ସମସ୍ତେ ଚୁପ, ମିନିଟେ ଚୁପ ରହି ନା ପାର। ¡Gracias!